ମଣିଷକୁ ଯେତେବେଳେ କୌଣସି ଜିନିଷ ଫ୍ରିରେ ମିଳିଥାଏ, ତ ମଣିଷ ତାର ଅଣଦେଖା କରିଥାଏ ଓ ଏହା ହୋଇଥାଏ ସମୟ ସହିତ। ଦୁନିଆର ସବୁ ଜିନିଷ ରହିପାରିବ, କିନ୍ତୁ ସମୟ କେବେ ବି ରହିପାରିବ ନାହିଁ। ଆପଣ କେବେ ବି ଟାଇମକୁ କିଣିପାରିବେ ନାହିଁ, କିନ୍ତୁ ଏହାକୁ ୟୁଜ୍ ବା ବ୍ୟବହାର ନିଶ୍ଚିତ କରିପାରିବେ। ଗୋଟିଏ କଥା ସଦାବେଳେ ମନେ ରଖିଥିବ, ଟାଇମ୍ ସମସ୍ତଙ୍କୁ ମିଳିଥାଏ ଜୀବନ ବଦଳାଇବା ପାଇଁ, କିନ୍ତୁ ଜୀବନ ଦ୍ୱିତୀୟ ଥର ମିଳିନଥାଏ ସମୟକୁ ବଦଳାଇବା ପାଇଁ। ଏହି ଭିଡ଼ିଓକୁ ଯଦି ଆପଣ ଟିକିଏ ବି ସ୍କିପ୍ କରିବେ, ତ ଆପଣ ଜୀବନରେ ବହୁତ କିଛି ହରାଇ ଦେବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମହାତ୍ମା ବୁଦ୍ଧଙ୍କୁ କେହି ଜଣେ ପଚାରିଲେ କି ମଣିଷର ସବୁଠୁ ବଡ଼ ଭୁଲ କ'ଣ? ତ ମହାତ୍ମା ବୁଦ୍ଧ କହିଲେ କି ମଣିଷକୁ ଏମିତି ଲାଗିଥାଏ କି ତା ପାଖରେ ବହୁତ ସମୟ ଅଛି। ଆମରି ବି ଏହି ଭୁଲ। ଆମକୁ ବି ଏମିତି ଲାଗିଥାଏ କି ଆମ ପାଖରେ ବହୁତ ସମୟ ଅଛି। ଆଜି ଅଛି, କାଲି ଅଛି, ପୁରା ସପ୍ତାହ ପଡ଼ିଛି, ପୁରା ମାସ ପଡ଼ିଛି ଓ ସାରା ଜୀବନ ଅଛି। ଯଦି ତୁମକୁ ଏମିତି ଲାଗିଥାଏ କି ତୁମ ପାଖରେ ବହୁତ ସମୟ ଅଛି, ତ ତୁମେ ସବୁଠୁ ବଡ଼ ଭ୍ରମରେ ଜିଉଛ। ଆମ ଜୀବନରେ ଏ ସମୟ ବହୁତ ଶୀଘ୍ର ଚାଲି ଯାଇଥାଏ, ଆମକୁ ଜଣା ପଡ଼ିନଥାଏ। ଆମେ ଜୀବନରେ ବହୁତ କିଛି ପାଇପାରିବା, କିନ୍ତୁ ଯେଉଁ ଟାଇମ୍ ଗୋଟିଏ ଥର ଚାଲି ଯାଇଛି, ତାକୁ ଆମେ କେବେ ବି ପାଇପାରିବା ନାହିଁ। ଆପଣ ଯେଉଁ ସଦାବେଳେ ମୋବାଇଲ ଚଲାଉଛନ୍ତି, ପବଜି ଖେଳୁଛନ୍ତି, ହ୍ୱାଟ୍ସଆପରେ କାହା ସହିତ ଚାଟିଂ କରୁଛନ୍ତି, ଫୋନରେ କାହା ସହିତ ଘଣ୍ଟା ଘଣ୍ଟା କଥା ହେଉଛନ୍ତି, ଏହା ଟାଇମ୍ ୱେଷ୍ଟ ନୁହେଁ ତ ଆଉ କ'ଣ? କିଛି ବି କର ବା ସମୟକୁ ଫାଲତୁ କାମରେ ବର୍ବାଦ କର ନାହିଁ, କାରଣ ଏ ସମୟଠାରୁ ମୂଲ୍ୟବାନ ଜିନିଷ ଏ ଦୁନିଆରେ ଆଉ କିଛି ନାହିଁ। ଯେମିତିକି ଭୁଲ ଜାଗାରେ ଟଙ୍କା ଲଗାଇବା ଫଳରେ ଟଙ୍କା ବୁଡ଼ି ଯାଇଥାଏ, ସେହିପରି ଭୁଲ ଜାଗାରେ ଟାଇମ୍ ବର୍ବାଦ କରିବା ଦ୍ୱାରା ମଣିଷର ଜୀବନ ବୁଡ଼ି ଯାଇଥାଏ। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଜୀବନର କଡ଼ା ସତ୍ୟ ଏହା କି ଆମେ ଯେଉଁ ଜିନିଷ ସବୁଠୁ ବେଶୀ ୱେଷ୍ଟ କରୁଛେ, ତାହା ହେଉଛି ସମୟ। ଟାଇମକୁ ଖର୍ଚ୍ଚ କରିବା ଦ୍ୱାରା ଟଙ୍କା ତ ମିଳିପାରିବ, କିନ୍ତୁ କେତେ ବି ଟଙ୍କା ଖର୍ଚ୍ଚ କରିଦିଅ, ତୁମେ ଏକ ସେକେଣ୍ଡ ବିତି ଯାଇଥିବା ସମୟକୁ କେବେ ବି ଫେରି ପାଇବ ନାହିଁ। ଏହିପରି ଯଦି ତୁମେ ସମୟକୁ ବର୍ବାଦ କରି ଚାଲିବ, ତ ଏହି ସମୟ ଗୋଟିଏ ଦିନ ତୁମ ଲାଇଫକୁ ବର୍ବାଦ କରିଦେବ। ଯଦି ତୁମେ ତୁମର ଟଙ୍କା ବର୍ବାଦ କରିବ, ତ ଆପଣ କେବଳ ଟଙ୍କାକୁ ହିଁ ହରାଇବେ, କିନ୍ତୁ ନିଜର ସମୟ ବର୍ବାଦ କରି ତୁମେ ତୁମ ଜୀବନର ଗୋଟିଏ ଅଂଶ ହରାଇଦେବ। ଯେମିତିକି ତାସ ଖେଳରେ 52 ପତା ସବୁ ଖେଳାଳିଙ୍କ ମଧ୍ୟରେ ବରାବର ବଣ୍ଟା ଯାଇଥାଏ, ସେହିପରି ଏ ଦୁନିଆରେ ସବୁ ବ୍ୟକ୍ତିଙ୍କୁ 24 ଘଣ୍ଟା ବରାବର ମିଳିଥାଏ। କିଛି ଲୋକ ଏହି 24 ଘଣ୍ଟାରେ ଦିନରାତି ପରିଶ୍ରମ କରି ନିଜର ସ୍ୱପ୍ନ ପୂରା କରି ଦେଇଥାନ୍ତି ଓ ସେମାନେ ଗୋଟିଏ ସଫଳ ବ୍ୟକ୍ତି ହୋଇଯାଇଥାନ୍ତି ଓ କିଛି ଲୋକ ସମୟ ପାଇଁ କାନ୍ଦିଥାନ୍ତି ଓ ସମୟ ବିତିଯିବା ପରେ ସଦାବେଳେ ଏହା କହିଥାନ୍ତି କି ଆମକୁ ଆଉ କିଛି ସମୟ ମିଳିଯାଇଥାନ୍ତା। ସବୁଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ତ ନଥାଏ, କିନ୍ତୁ ଆପଣଙ୍କ ଲାଇଫ ଆକାଉଣ୍ଟରେ ପ୍ରତ୍ୟେକ ଦିନ 86,400 ସେକେଣ୍ଡ ଆଡ୍ ନିଶ୍ଚିତ ହୋଇଥାଏ ଓ ଏହା ଧୀରେ ଧୀରେ ଦିନର ଶେଷ ପର୍ଯ୍ୟନ୍ତ ଏକ ସେକେଣ୍ଡ ବି ରହିନଥାଏ। ତୁମେ ଏହାକୁ ଯେତେ ଖର୍ଚ୍ଚ କରିପାରିବ, କରିନିଅ। ଯଦି ଆମକୁ 100 ଟଙ୍କା ଖର୍ଚ୍ଚ କରିବାର ଅଛି, ତ ଆମେ ଭାବିଚିନ୍ତି ଖର୍ଚ୍ଚ କରୁଛେ, କିନ୍ତୁ ଟାଇମ୍ ଯଦି ଖର୍ଚ୍ଚ କରିବାର ଅଛି, ତ ଆମେ ଏମିତି ହିଁ ୱେଷ୍ଟ କରିଦେଉଛେ। ଟାଇମ୍ ଆପଣଙ୍କର, ସମୟ ଆପଣଙ୍କର। ଚାହିଁବେ ତ ସୁନା ତିଆରି କରିପାରିବ, ନଚେତ୍ ଏମିତି ଶୋଇକି ହିଁ ବିତାଇ ପାରିବ। ତୁମେ ଠିକ୍ କରିନିଅ ତୁମକୁ ଜୀବନରେ କ'ଣ କରିବାର ଅଛି, ନଚେତ୍ ଏ ଜୀବନ ଠିକ୍ କରିବ ଆପଣଙ୍କର କ'ଣ ହେବ। ସମୟ ପୂର୍ବରୁ ସୁଧୁରି ଯାଅ, କାରଣ ସମୟ ଚାଲିଯିବ ତ ସୁଧୁରିବା ପାଇଁ ମୌକା ମିଳିବ ନାହିଁ। ଯେତେବେଳେ ଆପଣ ବିତି ଯାଇଥିବା ସମୟ ବିଷୟରେ ଭାବୁଛନ୍ତି, ସେହି ସମୟରେ ବି ଆପଣ ଆପଣଙ୍କ ସମୟକୁ ହିଁ ବର୍ବାଦ କରୁଛନ୍ତି। ମୁଁ ତୁମକୁ ଏହା କହୁନି କି ତୁମେ ସମୟ ପଛରେ ଦୌଡ଼, ଟଙ୍କା ପଛରେ ଦୌଡ଼, କିନ୍ତୁ ଯେଉଁ ସମୟ ଆପଣଙ୍କ ଜୀବନରେ ଅଛି, ତାକୁ ଠିକ୍ ଭାବରେ ୟୁଜ୍ ତ କରିନିଅ। ହୋଇପାରେ ଏବେ ତୁମକୁ ଏହି ସମୟର ମୂଲ୍ୟ ଜଣା ପଡ଼ିବ ନାହିଁ, କିନ୍ତୁ ଯଦି ତୁମକୁ ଏକ ବର୍ଷର ମୂଲ୍ୟ ଜାଣିବାର ଅଛି, ତ ସେହି ଛାତ୍ରକୁ ଯାଇ ପଚାର ଯାହାର କମ୍ ନମ୍ବର ଆସିବା କାରଣରୁ ଗୋଟିଏ ବର୍ଷ ବର୍ବାଦ ହୋଇଯାଇଛି। ଯଦି ଗୋଟିଏ ଦିନର ମୂଲ୍ୟ ଜାଣିବାର ଅଛି, ତେବେ ସେହି ମୂଲିଆ ଲୋକମାନଙ୍କୁ ଯାଇ ପଚାର ଯାହାଙ୍କ ଘର ପ୍ରତ୍ୟେକ ଦିନ ମୂଲ ଲାଗିବା ଦ୍ୱାରା ପୋଷଣ ହୋଇଥାଏ। ଯଦି ଏକ ଘଣ୍ଟାର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି, ତ ସେହି ପ୍ରେମୀ ଯୁଗଳଙ୍କୁ ଯାଇ ପଚାର ଯେଉଁମାନେ ବହୁତ ଚେଷ୍ଟା କରିବା ପରେ ତାଙ୍କୁ ମାତ୍ର ଏକ ଘଣ୍ଟା କଥା ହେବାକୁ ମିଳିଥାଏ। ଯଦି 1 ମିନିଟର ମୂଲ୍ୟ ଜାଣିବାର ଅଛି, ତ ସେହି ବ୍ୟକ୍ତିଙ୍କୁ ଯାଇ ପଚାର ଯାହାଙ୍କ ଟ୍ରେନ୍ ବା ଫ୍ଲାଇଟ୍ ଶେଷ ସମୟରେ ଚାଲିଯାଇଛି। ଯଦି 1 ସେକେଣ୍ଡର ମୂଲ୍ୟ ଜାଣିବାର ଅଛି, ତ ସେହି ବ୍ୟକ୍ତିଙ୍କୁ ପଚାର ଯିଏ ମାତ୍ର 1 ସେକେଣ୍ଡ ଯୋଗୁଁ ଆକ୍ସିଡେଣ୍ଟ ହେବାରୁ ବଞ୍ଚି ଯାଇଛି। ଯଦି 1 ମିଲି ସେକେଣ୍ଡର ମୂଲ୍ୟ ଜାଣିବାର ଅଛି, ତ ଯାଇ ସେହି ବ୍ୟକ୍ତିଙ୍କୁ ପଚାର ଯିଏ ମାତ୍ର 1 ମିଲି ସେକେଣ୍ଡ ଡେରି ହେବା କାରଣରୁ ଅଲିମ୍ପିକର ଦୌଡ଼ରେ ଦ୍ୱିତୀୟ ସ୍ଥାନକୁ ଆସିଛି। ଗୋଟିଏ କାଗଜରେ ରାତିରେ ନିଶ୍ଚିତ ଲେଖନ୍ତୁ କି ଆପଣ କେତେ ଘଣ୍ଟା ଦିନରେ ୱେଷ୍ଟ କରିଛନ୍ତି ଓ କେତେ ଘଣ୍ଟା ତୁମ ଭବିଷ୍ୟ ପାଇଁ ଇନଭେଷ୍ଟ କରିଛନ୍ତି। ଯଦି ଭିଡ଼ିଓରେ କୁହାଯାଇଥିବା କଥାରେ ଆପଣ ସହମତ, ତ ଏହି ଭିଡ଼ିଓକୁ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଆମ ଚ୍ୟାନେଲ ହାପି ଲାଇଫକୁ ସବସ୍କ୍ରାଇବ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ।